କଟକରେ ପୁଣି ଜଣ୍ଡିସ୍ ଯନ୍ତ୍ରଣା ଶତାଧିକ ଆକ୍ରାନ୍ତ ଏକାଧିକ ରୋଗୀ ମେଡିକାଲରେ ଭର୍ତ୍ତି ବଢ଼ୁଛି ସଂଖ୍ୟା କିନ୍ତୁ ଜାଣିନି ସିଏମ୍ସି କର୍ପୋରେଟରଙ୍କ କାନରେ ପଡ଼ିନି ପୀଡ଼ିତଙ୍କ କଥା କ'ଣ କରୁଛି ଜିଲ୍ଲା ପ୍ରଶାସନ କଟକରେ ପୁଣି ଜଣ୍ଡିସ୍ ଡର ଚିନ୍ତାରେ 52 ନମ୍ବର ୱାର୍ଡର ରାଜେନ୍ଦ୍ରନଗର ବାସିନ୍ଦା କେବଳ ମଙ୍ଗଳା ମନ୍ଦିର ପାଖ ପୋଷ୍ଟ ଅଫିସ୍ ଲେନ୍ରୁ 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସ୍ଥାନୀୟ ଲୋକଙ୍କ ଅଭିଯୋଗ ଟ୍ୟାପ୍ର ଦୂଷିତ ପାଣିରୁ ବ୍ୟାପୁଛି ରୋଗ ମାସେ ହେଲା ଦୂଷିତ ଓ ଦୁର୍ଗନ୍ଧ ପାଣି ଆସୁଛି କିନ୍ତୁ ନିଶ୍ଚିନ୍ତରେ ବସିଛି ସିଏମ୍ସି ୱାଟକୋ 15 ଦିନରେ 20 ଜଣ ଆକ୍ରାନ୍ତ ହୋଇଥିବା କଥା ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ୱାଟକୋର ବରିଷ୍ଠ ଅଧିକାରୀଙ୍କ ଗୋଡ଼ ପଦାକୁ ବାହାରିଲା ବିଭିନ୍ନ ସ୍ଥାନରେ ପାଇପ୍ଲାଇନ୍ ବଦଳିଲା ପାଣି ନମୁନା ସଂଗ୍ରହ ହେଲା ଏବେ ସ୍ଥାନୀୟ କର୍ପୋରେଟର ସଫେଇ ଦେଉଛନ୍ତି ମାର୍ଚ୍ଚ 1ରେ ଅଭିଯୋଗ ନେଇ ୱାଟକୋକୁ ଜଣାଇଥିଲୁ କିନ୍ତୁ କାମ ହେଲାନି ୱାଟକୋ ଅଧିକାରୀଙ୍କ କହିବା କଥା ଜଳସାଥୀଙ୍କଠାରୁ ଅଭିଯୋଗ ପାଇନାହୁଁ 52 ନମ୍ବର ୱାର୍ଡରେ ଜଳସାଥୀ ନଥିବା ଅଭିଯୋଗ କରିଛନ୍ତି କର୍ପୋରେଟର ଆଜିକି 1.5 ମାସ ହେଲାଣି ଆମର 52 ନମ୍ବର ୱାର୍ଡରେ ବହୁତ ସମସ୍ୟାର ପାଣି ଆମର ଦେଖାଦେଉଛି ପାଣିରୁ ପଚାଗନ୍ଧ ବାହାରିବା ପାଣିରୁ ସ୍ମେଲ୍ ହେବା ଆଉ ପାଣିରୁ ଅଏଲ୍ ଅଂଶ ବାହାରିବା ଏସବୁ ଜିନିଷ ଆଜି 1.5 ମାସ 2 ମାସ ଜଣେ 52 ନମ୍ବର ୱାର୍ଡରେ ବହୁତ ପ୍ରୋବ୍ଲେମ୍ ଦେଖାଦେଲାଣି ଆମ ଘରୁ ସର୍ବମୋଟ 5 ଜଣ ଆକ୍ରାନ୍ତ ହୋଇଛନ୍ତି 6-7 ଦିନ ହେଲା ଜ୍ୱର ମାନେ ଲାଗି ରହିଲା ତାପରେ ଡକ୍ଟର ପାଖକୁ ଗଲି ସେ କହିଲେ ତମ ସବୁ ଆମର ସବୁ ରିପୋର୍ଟ ଟେଷ୍ଟ କଲେ କହିଲେ ତମର ଜଣ୍ଡିସ୍ ବାହାରିଛି ପାଣି ତମର ସିଆଡ଼େ ଅସୁବିଧା ପାଇଁ ଜଣ୍ଡିସ୍ ହେଇଥାଇପାରେ ସେ ପାଣି ପାଇଁ ଏମିତି ସବୁ ବାହାରିଲା ପାଇଁ ଜଣ୍ଡିସ୍ ଏଭ୍ରିଡେ କ୍ଲୋରିନ୍ ଆମେ ଟେଷ୍ଟ କରୁଛୁ ପ୍ରତିଦିନ କ୍ଲୋରିନ୍ 0.2 PPM ଯେଉଁଟା ଆମର ଷ୍ଟାଣ୍ଡାର୍ଡ ଆସିବା କଥା କଞ୍ଜୁମରେଣ୍ଟରେ ସେ ଷ୍ଟାଣ୍ଡାର୍ଡ କ୍ଲୋରିନ୍ ବାହାରୁଛି ଏବଂ ୱାଟର୍ ସାମ୍ପଲ୍ ମଧ୍ୟ କଲେକ୍ସନ୍ କରିଛୁ ସେଥିରେ କୌଣସି ପ୍ରକାର ବ୍ୟାକ୍ଟେରିଓଲୋଜିକାଲ୍ ଇନଫେକ୍ସନ୍ ନାହିଁ ଯେଉଁ ଲାଇନ୍ରେ ପାଣି ଆସୁଛି ଏଠି 4ଟା ଗଳି ଅଛି 4ଟା ଗଳିରୁ 3ଟା ଗଳିରେ ପ୍ରୋବ୍ଲେମ୍ ନାହିଁ 1ଟି ଗଳିରେ 5ଟି ଘର ସେଠି ଯେଉଁ ପ୍ରୋବ୍ଲେମ୍ ବାହାରିଛି ଆମେ ଇମିଡିଏଟ୍ଲି କାଲି ରାତିରେ ବି ଲାଇନ୍ ସବୁ ୱାଶ୍ କରିଛୁ ଏବଂ ଚାବି ବସେଇକି PVC ଟ୍ୟାଙ୍କ ଇନଷ୍ଟଲ୍ କରିଛୁ ଲୋକଙ୍କୁ ପିଇବା ପାଇଁ ଏବଂ ଏଇ ଘର ଗୁଡ଼ାକର ଟାଙ୍କି ବି ସଫା କରିବୁ ଯେଉଁ ଜାଗାରେ ତାଙ୍କର ଡାଉଟ୍ ଥିଲା କିଛି ଲିକେଜ୍ ଥିବ ବୋଲି ସେ ତାକୁ ଖୋଳାଖୋଳି କରି ରିପ୍ୟାରିଂ କରିଥିଲେ ତା ପରବର୍ତ୍ତୀ ସମୟରେ ଭଲ ପାଣି ଆସିଥିଲା ସେମିତି କିଛି କମ୍ପ୍ଲେନ୍ ନଥିଲା ତ ଏବେ ରିସେଣ୍ଟ ଏଇ 4-5 ଦିନ ହେବ ପୁଣି କମ୍ପ୍ଲେନ୍ ଆସିଛି ଜଣ୍ଡିସ୍ ହୋଇଛି ବୋଲି ତ ପୁଣି ୱାର୍ଡକବାଲା ବି ଖବର କରାଯାଇଥିଲା ସେମାନେ ଆସିକି ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି ଥରେ ଯଦି ସେ କରିକି ଯଦି ତା ପୁନର୍ବାର ପୁଣି ଖରାପ ପାଣି ଆସୁଛି ନିଶ୍ଚୟ ତାଙ୍କର କିଛି ତ୍ରୁଟି ନା ତ୍ରୁଟି ରହିଛି ଜଣ୍ଡିସ୍ ବ୍ୟାପୁଥିବା ଜାଣିବା ପରେ ସଜାଗ ହୋଇଛି କଟକ ମହାନଗରର ସ୍ୱାସ୍ଥ୍ୟ ବିଭାଗ ବିଭିନ୍ନ ଅଞ୍ଚଳରେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ରକ୍ତ ନମୁନା ସଂଗ୍ରହ କରାଯାଉଛି ରବିବାର 41 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି ଆଶା ଅଙ୍ଗନବାଡ଼ି କର୍ମୀ ଓ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଘରକୁ ଘର ବୁଲି ହାଲୋଜେନ୍ ବଟିକା ବାଣ୍ଟିବା ସହ ସଚେତନତା ପତ୍ରିକା ଦେଇଛନ୍ତି ଡୋର୍ ଟୁ ଡୋର୍ ଚାଲିଛି ଏଠି ବର୍ତ୍ତମାନ କ୍ୟାମ୍ପ କରାଯାଇଛି ଲୋକଙ୍କୁ ଡକା ହେଉଛି ପ୍ରତ୍ୟେକ ଘରୁ ବ୍ଲଡ୍ ଟେଷ୍ଟ ନିଆହେଉଛି ସ୍ପ୍ରିଣ୍ଟ ନହେବ ବନ୍ଦୋବସ୍ତ କରାହେଇଛି ଆପଣ ଦେଖନ୍ତୁ ଟ୍ୟାଙ୍କର ଏଠି ଥୁଆ ହେଲା ୱାଟକୋ ତରଫରୁ କାଲି ଆମେ ଡିସ୍କସନ୍ କଲାପରେ ଏଠୁ ଲାଇନ୍ଟା କାଟି ଦିଆହେଇଛି ମେନ୍ ଲାଇନ୍ ପାଣି ଲାଇନ୍ ଏଠୁ ଲୋକଙ୍କୁ ପାଣି ସୁବିଧା କରାହେଇଛି ଏବଂ ପ୍ରତ୍ୟେକ ଘର ସେ ଯେଉଁ 5ଟା ଘର ଅଛି ପ୍ରତ୍ୟେକ ଟାଙ୍କି ମଧ୍ୟ ୱାଟକୋ ତରଫରୁ ଲୋକ ଯୋଗେଇକି ତାଙ୍କ ଟାଙ୍କି ସଫା କରାହେଉଛି ବ୍ଲିଚିଂ କ୍ଲୋରିନେସନ୍ ମଧ୍ୟ ସେମାନେ କରିଛନ୍ତି ଭାଗମାପ ମଧ୍ୟ ଟେଷ୍ଟ କରାହେଇଛି ଲାବୋରେଟରୀକି ଯାଇଛି ଅନ୍ ସ୍ପଟ୍ ମଧ୍ୟ ସେ ଟେଷ୍ଟ ହେଇଛି ଯେଉଁଟାକି କ୍ଲୋରିନେସନ୍ ଲେବୁଲ୍ ଠିକ୍ ଅଛି ପୁରା ତେଣୁ ସେମାନେ ଏଇଟାକୁ 100% ସାଟିସ୍ଫାଏ ହେଲା ପରେ ତେବେ ଲାଇନ୍ଟାକୁ ଚାର୍ଜ କରିବେ ତା ଇନ୍ ଦ ମିନ୍ ଟାଇମ୍ ସେମାନେ ଟ୍ୟାଙ୍କର ଦେଇଛନ୍ତି ରାଜ୍ୟ ସରକାର ୱାଟକୋ ଓ ସିଏମ୍ସିର ମନୋମୁଖୀ କାମ କଟକ ସହରରେ ଜଣ୍ଡିସ୍ ବ୍ୟାପିବାର ମୁଖ୍ୟ କାରଣ ରାଜ୍ୟରେ 24 ବର୍ଷ ଧରି କ୍ଷମତାରେ ଥିବା BJD ସରକାର ଲୋକଙ୍କୁ ଶୁଦ୍ଧ ପିଇବା ପାଣି ମୁନ୍ଦେ ଦେବାରେ ବିଫଳ ଶତାଧିକ ଲୋକ ଜଣ୍ଡିସ୍ରେ ଆକ୍ରାନ୍ତ ହେବା ପଛରେ ଦାୟୀ କିଏ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ସ୍ଲୋଗାନ କ'ଣ ମିଛ ବାହାସ୍ଫଟ କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍जदि आपणक आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।